ମୋ ନାଁ ହେଉଛି ଝରଣା ସ୍ୱାଇଁ। ମୁଁ ଜଣେ ସୋସିଆଲ ୱାର୍କର, ବିଭିନ୍ନ ପ୍ରକାର ଲୋକମାନଙ୍କ ସେବାରେ ନିୟୋଜିତ ଅଛି। ତେଣୁ ଏମିତି ମୋର ହଜବେଣ୍ଡଙ୍କର ଯେଉଁ କରୋନାକୁ ନେଇକି ତାଙ୍କର କଞ୍ଜକ୍ସନ୍ ହୋଇଯାଇଥିଲା, ଚେଷ୍ଟ କଞ୍ଜକ୍ସନ୍ ହୋଇଥିଲା, ସେ ନିଶ୍ୱାସ ନେଇପାରୁନଥିଲେ ପୁରା। ତେଣୁ ତାଙ୍କୁ ମିତାଲି ଡକ୍ଟର ମିତାଲି ମ୍ୟାଡ଼ାମଙ୍କର କନସଲ୍ଟରେ ଦେଖାଇଲି। ଆକ୍ଚୁଆଲି ତାଙ୍କର ଆଗରୁ ଟିକେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥିଲା, ତେଣୁ କୋଭିଡ଼ ପରେ ସେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମଟା ବହୁତ ବଢ଼ିଗଲା। ତେଣୁ ତାଙ୍କୁ ତଳେ ପୁରା ନିଶ୍ୱାସ ଅନକନସିୟସ୍ ହେଇକି ପଡ଼ି ରହିଲେ, 5 ଘଣ୍ଟା ମୁଭମେଣ୍ଟ ହେଲାନି। ତା'ପରେ ଆମେ ମ୍ୟାଡ଼ାମଙ୍କୁ ଆଣିକି ଦେଖା କରୁ, ଡକ୍ଟର ଭୂୟାଁ ଥିଲେ ଦେଖାଉଥିଲେ ତାଙ୍କୁ। ତା'ପରେ ହଠାତ୍ ଆମେ ସେଇ ସମୟରେ ଆଉ ପାରିଲୁନି, ସାର୍ ନଥିଲେ ଷ୍ଟେସନରେ, ତେଣୁ ଡକ୍ଟର ମିତାଲି ଦେଖିଲେ। ହାରାହାରି 3-4 ବର୍ଷ ହେଲାଣି ଡକ୍ଟର ମିତାଲିଙ୍କ କନସଲଟେସନ୍ ଅଛନ୍ତି। ଆଗରୁ ତାଙ୍କର ବହୁତ ଜୋରରେ କ'ଣ ହୁଏ, କନଭଲସନ୍ ହୁଏ, କିନ୍ତୁ ବେଳେବେଳେ ହଠାତ୍ ପଡ଼ିଯାଆନ୍ତି, ଏମିତି ହୁଏ। ତେଣୁ ମ୍ୟାଡ଼ାମଙ୍କ ଔଷଧ ଦେଲା ପରେ ଏବେ ସେ ସେଇ କନଭଲସନ୍ଟା ଆଉ ନାହିଁ, କିନ୍ତୁ ଧୀରେ ଧୀରେ ସେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରୁ ରିକଭର କରୁଛନ୍ତି। ତେଣୁ ମୁଁ ବହୁତ ଦିନ ସରି ବହୁତ ସାରା ଚିହ୍ନା ପରିଚୟ ଲୋକ ଅଛନ୍ତି କେୟାରରେ, ଯେଉଁଟାକି ଆସିଲେ ଲାଗେ ଯେ ମୋର ନିଜ ଲୋକ, ମୁଁ ମୋର ନିଜର କଥାଟା କାହାକୁ କହିପାରୁଛି, ଆପ୍ରୋଚ୍ କରିପାରୁଛି। କାରଣ ପେସେଣ୍ଟ ଯେତେବେଳେ ଆଇସିୟୁକୁ ପଳାନ୍ତି, ଭିତରକୁ ପଳାନ୍ତି, ଆମେ ବାହାରେ ଛିଡ଼ା ହେଇକି ବହୁତ ସାରା ଟେନସନ୍ ହିଁ ନେଉ, କିଛି କରିପାରୁନା। କିଏ ନିଜ ଲୋକ ଯଦି ଜଣେ କିଏ ପଚାରିଲା ଠିକ୍ ଅଛି ଖବର ପାଉ, ତେଣୁ ବହୁତ ଭଲ ଲାଗେ। ତେଣୁ କେୟାର ଗୋଟେ ଯେହେତୁ ଘର ପାଖରେ, ଯା ସହିତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ମିଳେ, ଯାହାକୁ କହିଲେ ସେମାନେ ରେସ୍ପଣ୍ଡ କରନ୍ତି, ତ ଟିକେ ଭଲ ଲାଗେ। ଆଇ ଥ୍ୟାଙ୍କ ୟୁ।